ଯଦି ବାରମ୍ବାର ଆପଣମାନେ ଦୁଃସ୍ୱପ୍ନ ଦେଖୁଛନ୍ତି, ତାହେଲେ କ'ଣ କରିବେ? କ'ଣ କଲେ ଆପଣଙ୍କର ଦୁଃସ୍ୱପ୍ନ ଆଉ ହେବନି, ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ବହୁତ କିଛି କଥା ଜାଣିପାରିବେ, କେମିତି କଲେ ବା କ'ଣ କଲେ ଆପଣଙ୍କର ଆଉ ଦୁଃସ୍ୱପ୍ନ ହେବନି। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଆଜିକାର ଏଇ ଭିଡ଼ିଓରେ ଆମେ ଜାଣିବା, ଯେତେବେଳେ ଆମେ ସ୍ୱପ୍ନ ଦେଖନ୍ତି, ସେତେବେଳେ ବହୁତ ଗୁଡ଼ିଏ ଭଲ ସ୍ୱପ୍ନ ବି ଦେଖନ୍ତି, ବହୁତ ଗୁଡ଼ିଏ ଖରାପ ସ୍ୱପ୍ନ ବି ଦେଖନ୍ତି। ତେବେ ଯେତେବେଳେ ବାରମ୍ବାର ଆମେ ଦୁଃସ୍ୱପ୍ନ ଦେଖନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେତେବେଳେ ଟିକେ ମନରେ ଗୋଟେ ଭୟ ଜାତ ହୁଏ। ତେବେ କ'ଣ କଲେ ଆମକୁ ଦୁଃସ୍ୱପ୍ନ ଯେଉଁ ଆମେ ଦେଖନ୍ତି, ସେଥିରୁ ଆମକୁ ମୁକ୍ତି ମିଳିବ? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଜାଣିବା କେଉଁ ସବୁ କାରଣରୁ ଆମେ ଦୁଃସ୍ୱପ୍ନ ଦେଖନ୍ତି। ଏଇସବୁ ଜିନିଷ ଗୁଡ଼ିକ ଯଦି ଆପଣମାନେ କରିବେନି, ତାହେଲେ ଆପଣ ହୁଏତ ଆଉ ଦୁଃସ୍ୱପ୍ନ ଦେଖିବେନି। ତେଣୁ ଏଇ ଜିନିଷ ଗୁଡ଼ିକ ମାନନ୍ତୁ। ପ୍ରଥମେ କ'ଣ ନା, ଯେତେବେଳେ କୁଆଡ଼େ ଗୋଟେ ଯାଇଛନ୍ତି, ବାହାରକୁ ଯାଇଛନ୍ତି କୁଆଡ଼େ, ଯେଉଁ ଲୁଗା ପିନ୍ଧିକି ଯାଇଛନ୍ତି, ଯେଉଁ ବସ୍ତ୍ର ପିନ୍ଧିକି ଯାଇଛନ୍ତି, ସେ ବସ୍ତ୍ର ଯେତେବେଳେ ଖୋଲୁଛନ୍ତି, କ'ଣ କରନ୍ତି ନା, ଆମେ ସେ ବେଡ଼ରୁମ୍ରେ ରଖିଦିଅନ୍ତି। ତେବେ ଏଇ ଭୁଲଟି ଜମା କରିବେନି। ବାହାରକୁ ଯେତେବେଳେ କାହାର ଭୋଜିରେ ଯାଇଛନ୍ତି କିମ୍ବା କେଉଁ ଜାଗାକୁ ଅତିଥି ହେଇକି ଯାଇଥିଲେ, ସେଇ ଯେଉଁ ଲୁଗାକୁ ଖୋଲିକି ଯଥାସ୍ଥାନରେ ରଖନ୍ତୁ। ବେଡ଼ରୁମ୍ରେ କେବେ ବି ଏଣେ ତେଣେ ରଖନ୍ତୁ ନାହିଁ। ସେହିପରି ଯେତେବେଳେ ଆପଣମାନେ ଘର ବାହାରକୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ଘରକୁ ଫେରି ଆସିଲେ, ଶୋଇବାର ସମୟ ଘରକୁ ଫେରି ଆସିଲେ, ଶୋଇବା ପୂର୍ବରୁ ଗୋଡ଼ ହାତ ଧୋଇକି ଶୋଇବେ। ଯଦି ଘରେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି ତ ଚଳିବ, ଆଉ କିନ୍ତୁ ଯଦି କୁଆଡ଼େ ଯାଇଛନ୍ତି ବାହାରକୁ, ଘରକୁ ଆସିଲେ, ସେ ସମୟରେ ନିହାତି ଭାବରେ ପ୍ରଥମେ ଗୋଡ଼ ହାତ ଧୋଇବେ, ତାପରେ ଆପଣମାନେ ଶୋଇବେ। ସେହିପରି ଯଦି ବାରମ୍ବାର ଆପଣମାନେ ସବୁବେଳେ ଦୁଃସ୍ୱପ୍ନ ଦେଖୁଛନ୍ତି, ତାହେଲେ କ'ଣ କରିବେ? କର୍ପୂର ଆଉ କିଛି ଲବଙ୍ଗ ମିଶେଇକି ଆପଣମାନେ ଝୁଣା ଘରେ ଦିଅନ୍ତୁ। ଝୁଣା ଧୂପ ଦେଉଛନ୍ତି, ସେ ସମୟରେ କର୍ପୂର ଆଉ ଲବଙ୍ଗକୁ ସେଇ ଝୁଣା ଧୂପରେ ପକାନ୍ତୁ, ଦେଇକି ଧୂପ ଦିଅନ୍ତୁ। ସେହିପରି ଆପଣମାନେ ଦୁଃସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ମୟୂର ପକ୍ଷୀକୁ ଆପଣଙ୍କର ମୁଣ୍ଡ ପାଖରେ ରଖନ୍ତୁ, ଦେଖିବେ ଦୁଃସ୍ୱପ୍ନରୁ ମୁକ୍ତି ମିଳିବ। ବେଡ଼ରୁମ୍କୁ ସବୁବେଳେ ଚେଷ୍ଟା କରନ୍ତୁ ସଫାସୁତୁରା ରଖିବା ପାଇଁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ। ଯଦି ବାରମ୍ବାର ଆପଣମାନେ ଦୁଃସ୍ୱପ୍ନ ଦେଖୁଛନ୍ତି, ନିହାତି ଭାବରେ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ସେପରି ଯେତେବେଳେ ଶୋଉଛନ୍ତି, ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବେ, ନହେଲେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ। ଆଉ କୌଣସି ଦିଗକୁ ମୁଣ୍ଡ କରିକି ଶୋଇବେନି, ନହେଲେ ଭୟ ଜାତ ହେବ, ଏହା ଅଶୁଭ ବି ଆମ ପାଇଁ। ସେହିପରି ମନେ ରଖନ୍ତୁ, ନାରୀମାନେ କେବେ ବି କେଶ ଖୋଲିକି ଶୋଇବେନି। କେଶ ଖୋଲିକି ଶୋଇବା ଦ୍ୱାରା ଆମର ଅମଙ୍ଗଳ ହୁଏ, ଅଶୁଭ ହୁଏ। ତେଣୁ ଏ କଥାର ବି ପାଳନ କରିବେ। ତେବେ ଏଇ କେତୋଟି କଥା ଆପଣମାନେ ପାଳନ କରନ୍ତୁ। ଯଦି ଦୁଃସ୍ୱପ୍ନ ଦେଖୁଛନ୍ତି ବାରମ୍ବାର, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।